ଚନ୍ଦ୍ରଗ୍ରହଣ ଦେଖିକରି ଖୁସି ଲାଗଲା ଆମକୁ। ମାଲକାନଗିରି ଜିଲ୍ଲାବାସୀ ଆମେ ବହୁତ ଆଜି ଖୁସି। ସକାଳ ପ୍ରାୟ 5ଟାରୁ ଏପର୍ଯ୍ୟନ୍ତ ଆମେ ସମସ୍ତେ ଉତ୍କଣ୍ଠା ସହିତ ଅପେକ୍ଷା ରହିଥିଲୁ ଯେ କେତେବେଳେ ଆଜି ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ବର୍ତ୍ତମାନ ଆମେ ଦେଖିଲୁ 5ଟା 45 ମିନିଟ୍ରୁ 6ଟା 30 ପର୍ଯ୍ୟନ୍ତ ବହୁତ ଆମେ ପୁରା ଖୋଲା ଆଖିରେ ଦେଖିପାରିଲୁ। ଆମେ ଆଜି ବହୁତ ଖୁସି। ଆମେ ଭାବୁଛୁ ଆମେ ଯେଉଁ ଆଜି ଦେଖିଲୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପୁଣି ଗୁରୁ ନାନକଙ୍କ ଜନ୍ମ ଦିବସ। ଏହି ଦିବସରେ ଆମେ ଆଜି ବହୁତ ମାନେ ଭାଗ୍ୟଶାଳୀ ଏବଂ ଶକ୍ତିଶାଳୀ ମନେ କରୁଛୁ। ଆମ ପିଲାଙ୍କ ସହିତ ମଧ୍ୟ ଆମେ ଏଠି ବହୁତ ଉପଭୋଗ କଲୁ। ଏ ଯେଉଁ ମାଲକାନଗିରିର ଯେଉଁ ପାର୍କ ରହିଛି ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଆଜି ଖୋଲା ଆଖିରେ ଦେଖିପାରିଲୁ। ତେଣୁ ଆମେ ନିଜେ ବହୁତ ଭାଗ୍ୟ ମନେ କରୁଛୁ। ଆଜି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଥିଲା। ମାଲକାନଗିରି ସିଡ୍ୟୁଲ୍ ନଥିଲା ଚନ୍ଦ୍ରଗ୍ରହଣ, ତଥାପି ଆମେ ସନ୍ଧ୍ୟା ସମୟରେ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚନ୍ଦ୍ରଗ୍ରହଣକୁ ଦୃଶ୍ୟମାନ ହେବାର ଆମେ ଉପଭୋଗ କରିଥିଲୁ। ଆଉ ବହୁତ ଭଲ ଲାଗିଥିଲା। କିଛି ଦିନ ତଳେ ସୂର୍ଯ୍ୟପରାଗ ଥିଲା, ତାହା ବି ଆମେ ଉପଭୋଗ କରିଥିଲୁ। ଆଉ ଉତ୍କଣ୍ଠାର ସହିତ ବହୁତ ମାଲକାନଗିରିବାସୀ ବହୁତ ଲୋକ ଚାହିଁ ବସିଥିଲେ। ସେ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ, ସେଇଟା ସମସ୍ତେ ଦର୍ଶନ ମଧ୍ୟ କରିଥିଲେ। ଗତ ସୂର୍ଯ୍ୟପରାଗରେ ରାସ୍ତାଘାଟ ତ ପୁରା ଖାଁ ଲାଗୁଥିଲା। ଆଜି ସେତିକି ପରିମାଣ ନଥିଲା, ତଥାପି ଆଜି ମଙ୍ଗଳବାର ହାଟ ରୁହେ, ମାଲକାନଗିରି ଭିଡ଼ ରୁହେ, କିନ୍ତୁ କିଛି ମାତ୍ରାରେ ଆଜି ଆଂଶିକ ଭାଗରେ ଆମେ ବନ୍ଦ ଭଳିଆ ଲାଗୁଥିଲା। ଆମେ ଭାରତ ଭଳି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ବସବାସ କରୁ। ତେଣୁ ଆମେ ଧର୍ମ ଭଗବାନକୁ ନେଇ ଚଳୁ। ତ ସେମିତି ସୂର୍ଯ୍ୟପରାଗ କୁହନ୍ତୁ କି ଚନ୍ଦ୍ରଗ୍ରହଣ କୁହନ୍ତୁ, ତାକୁ ଆମେ ମାନି ଚାଲିଛୁ। ବିଜ୍ଞାନ ସହିତ ଆମେ ଆମର ପରମ୍ପରା ଧର୍ମକୁ ମଧ୍ୟ ମାନିକି ଚଳୁଛୁ। ତ ଯେମିତି ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଏଇ ବର୍ଷରେ ଦୁଇଟି ଯାକ ଏଟ୍ ଏ ଟାଇମ୍ ଆମେ ଦେଖିବାକୁ ପାଇଥିଲୁ। ଯେମିତି ସୂର୍ଯ୍ୟପରାଗକୁ ଆମେ ଉପଭୋଗ କରିଥିଲୁ ଏବଂ ନୀତି ନିୟମ ମାନିକି ଆମେ ପାକ ତ୍ୟାଗ କରିଥିଲୁ, ସେମିତି ଆଜି ମଧ୍ୟ ଚନ୍ଦ୍ରଗ୍ରହଣରେ ଚନ୍ଦ୍ରକୁ ଦେଖିଲୁ। ପ୍ରାୟତଃ 30 ମିନିଟ୍, ପ୍ରାୟତଃ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ଚନ୍ଦ୍ରଗ୍ରହଣ ମାଲକାନଗିରିରେ ଆମେ ଦେଖିବାକୁ ପାଇଥିଲୁ ଏବଂ ଏହି ଦୃଶ୍ୟକୁ ସୁନ୍ଦର ଭାବେ ଆମେ ଉପଭୋଗ କରିଥିଲୁ।